ବିପଦ ବେଳେ ଦେଖା ନାହିଁ, ଭୋଟ ପାଇଁ ମାସକୁ ଆସୁଛନ୍ତି 10 ଥର। ଏରସମା ନିର୍ବାଚନୀ ସଭାରୁ ମୋଦିଙ୍କୁ ଟାର୍ଗେଟ୍ କଲେ ନବୀନ। ଏପଟେ ମହାକାଳପଡ଼ା ଓ ପାଟକୁରାରେ ମେଗା ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଉଣେଇଶ ଅନେଶ୍ୱତରୁ କ୍ରମାଗତ କେନ୍ଦ୍ରାପଡ଼ା ଲୋକସଭା ସିଟ୍ କବ୍ଜାରେ ରଖିଛି ବିଜେଡି, କଂଗ୍ରେସ ସହ ହେଉଛି ମୁକାବିଲା। ଅମାନ ଥରେଇ ଆସୁଛି ବିଜେପି, ଏଥର କଂଗ୍ରେସ ଭୋଟ ଭାଗ କରି ଫାଇଦା ନେବାକୁ କରିଛି ରଣନୀତି। ବାଲେଶ୍ୱରରେ ରାହୁଲଙ୍କ କ୍ୟାମ୍ପେନ୍, ବେରୋଜଗାରୀ ଓ ଚାଷୀ ପ୍ରସଙ୍ଗ ଉଠାଇ ମୋଦିଙ୍କ ଉପରେ ବର୍ଷିଲେ, ଅନିଲ ଅମ୍ବାନୀଙ୍କ ସହ ସମ୍ପର୍କ ନେଇ ଆକ୍ଷେପ। ସେପଟେ ବାରାଣସୀରୁ ନାମାଙ୍କନ ଦାଖଲ କଲେ ମୋଦି। ପବ୍ଲିକ ଲିମିଟେଡ୍ କମ୍ପାନୀ ସତ୍ତ୍ୱେ ବୈଜୟନ୍ତଙ୍କ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ଇମ୍ଫା କର୍ମଚାରୀ ଏବଂ ଓଟିଭି। ପ୍ରେସ୍ ମିଟ୍ରେ ଅଭିଯୋଗ ଆଣିଲା ବିଜେଡି, ବୈଜୟନ୍ତଙ୍କ ସପକ୍ଷରେ ପ୍ରସାରିତ ଖବରକୁ ପେଡ୍ ନ୍ୟୁଜ୍ ଭାବେ ନେବାକୁ ସିଇଓଙ୍କ ନିକଟରେ ଦାବି। ଗୋଟେ ସରି ସରି ଆସୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର, ପ୍ରାର୍ଥୀ ସମର୍ଥକ ଷ୍ଟାର ପ୍ରଚାରକଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍। ସହର ବଜାର ରାସ୍ତାଘାଟ ସବୁଠି ଏବେ ନିର୍ବାଚନ ତାତି, ରାତିରେ ବି ନାହିଁ ଫୁରସତ। ଏବଂ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ଲଘୁଚାପ, 36 ଘଣ୍ଟା ଭିତରେ ନେବ ବାତ୍ୟା ଫାନି ରୂପ, ଓଡ଼ିଶାରେ ପଡ଼ିବନି ପ୍ରଭାବ। କାଲିଠୁ 3 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ବଢ଼ିବ ତାତି, କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି, ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଓଡ଼ିଶା ନୁହେଁ, ଭୋଟ ବିଜେପି ପାଇଁ ମୂଲ୍ୟବାନ, ବିପଦ ବେଳେ ଦେଖା ଦିଅନ୍ତି ନାହିଁ ଭୋଟ ମାଗିବା ପାଇଁ, କିନ୍ତୁ ମାସକୁ 10 ଥର ଆସୁଛନ୍ତି ଓଡ଼ିଶା। ଏରସମାରୁ ବିଜେପି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଏଭଳି ଢଙ୍ଗରେ ଟାର୍ଗେଟ୍ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ ପ୍ରଶ୍ନ କରିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶା ଆସିବା ପାଇଁ କେମିତି ସମୟ ପାଇନଥିଲେ ପ୍ରଧାନମନ୍ତ୍ରୀ? ଏହାସହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ପାଟକୁରାରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ବେଳେ ମାସରେ 10 ଥର ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଗତ 5 ବର୍ଷରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଥରେ ବି ସମୟ ପାଇଲେ ନାହିଁ। ଜଗତସିଂହପୁର ଏରସମା ନିର୍ବାଚନ ମଣ୍ଡଳୀରୁ ପୁଣି ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ଓଡ଼ିଶାବାସୀଙ୍କ ଭୋଟ ବିଜେପି ପାଇଁ ମୂଲ୍ୟବାନ। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ 2014 ହୁଡ଼ହୁଡ଼ ପରେ ଆନ୍ଧ୍ର ଯାଇଥିଲେ ପ୍ରଧାନମନ୍ତ୍ରୀ, 2017 ବନ୍ୟା ପରେ ବିହାର, ଗୁଜରାଟ ଓ ଆସାମ ଯାଇଥିଲେ, ବନ୍ୟା ପାଇଁ 2018 ଯାଇଥିଲେ କେରଳ। କିନ୍ତୁ ହୁଡ଼ହୁଡ଼, ମରୁଡ଼ି, ତିତ୍ଲି ଓ ଭୟଙ୍କର ବନ୍ୟା ବାତ୍ୟାର ମୁକାବିଲା କରିଥିବା ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିଥିଲେ କି ବୋଲି ନବୀନ ପ୍ରଶ୍ନ କରିଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ବିଜେଡିର ମଙ୍ଗୁଆଳ ସାଜିଛନ୍ତି ନବୀନ। ଏରସମାରେ ନିର୍ବାଚନ ସଭା ସହ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ହାଇଟେକ୍ ପ୍ରଚାର କରିଛନ୍ତି ବିଜେଡି ସଭାପତି। ପ୍ରଥମେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ୍ ଶୋ କରିଥିଲେ, ପରେ ପହଞ୍ଚିଥିଲେ ପାଟକୁରାରେ। ହାଇଟେକ୍ ବସ୍ରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଥିଲେ ନବୀନ।
ସେ ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱ ବିଭିନ୍ନ ଛକରେ ଜନସମାଗମ ଲହଡ଼ି ଭାଙ୍ଗୁଥିଲା। ନବୀନଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ ଲୋକ। ବିଜେଡି ଓ ନବୀନ ଧ୍ୱନିରେ ପରିବେଶ କମ୍ପୁଥିଲା। ନିଶ୍ଚିତ ଭାବରେ ସୁପରଷ୍ଟାର ଠୁ ବଡ଼ କେହି ବି ନୁହନ୍ତି, ସିଏ ହେଉଛନ୍ତି ଏକମାତ୍ର ସୁପରଷ୍ଟାର ଆମର ସାରା ଓଡ଼ିଶାର ସମସ୍ତଙ୍କର 4.5 କୋଟି ଓଡ଼ିଆଙ୍କର ହୃଦୟର ସେ ସୁପରଷ୍ଟାର। ତ ଏଭଳି ଲୋକଙ୍କୁ, ଏଭଳି ମଣିଷକୁ ମୁଁ ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଜୀବନ ଥିବା ଯାଏଁ ତାଙ୍କୁ ସମ୍ମାନ ଏମିତି କରୁଥିବି। ନିଶ୍ଚିତ ଭାବରେ ମାହୋଲ ରଖିବାନି, ମାହୋଲ ଅଛି ଏଠି, ଲୋକଙ୍କ ଭଲ ପାଇବା ଅଛି, ତେଣୁ ତା ଦେହରେ କୌଣସି ଦୁରୁକ୍ତି ନାହିଁ। ଏଠି ନବୀନ ପ୍ରେମୀ ଅଧିକା, ବିଜୁ ପ୍ରେମୀଙ୍କ ସଂଖ୍ୟା ଅଛି, ଏଠି ଆଉ କେହି ପ୍ରେମୀ ନାହାନ୍ତି। ବିଜୁ ଜନତା ଦଳ ସବୁବେଳେ ଅଞ୍ଚଳର ଉନ୍ନତିରେ ସାହାଯ୍ୟ କରିଛି ଆଉ ମୋର ଆଶା ଓ ବିଶ୍ୱାସ ଅଛି। ମୁଁ ଟିଟିଲାଗଡ଼ର ବିଧାୟିକା ଥିଲି ଏବଂ ଟିଟିଲାଗଡ଼ର ବିଧାୟିକାରେ ପୁଣି ଥରେ ପ୍ରାର୍ଥୀ ହିସାବରେ କଣ୍ଟେଷ୍ଟ କରିଛି ଏବଂ ଏ ଅଞ୍ଚଳକୁ ମୁଁ ଯେଉଁ ଆସିଛି ମୋର ଆଶା ଓ ବିଶ୍ୱାସ ଅଛି। ଏଠି ବହୁତ ପ୍ରଭାବ ପଡ଼ିଛି ବିଜୁ ଜନତା ଦଳର। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ କେନ୍ଦ୍ରାପଡ଼ାରେ ରାଜନୀତି ପାଣିପାଗ ଭାରି ଉଷ୍ମ। ବିଜୁ ବାବୁଙ୍କ କର୍ମଭୂମିରେ ମାରାଥନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। କ୍ୟାମ୍ପେନ୍ର ଶେଷ 2 ଦିନ କେନ୍ଦ୍ରାପଡ଼ାରେ ବିଜେଡି ଶକ୍ତି ପ୍ରଦର୍ଶନ କରୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଗୋଟେ ଚତୁର୍ଥ ପର୍ଯ୍ୟାୟର ସବୁଠୁ ହାଇ ପ୍ରୋଫାଇଲ୍ ନିର୍ବାଚନୀ କ୍ଷେତ୍ର କେନ୍ଦ୍ରାପଡ଼ା, ବିଶେଷ କରି ଲୋକସଭା ଆସନ ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି, କାରଣ ଏହା ବିଜୁବାବୁଙ୍କ ସହ ଜଡ଼ିତ। ଏହାସହ ଏହା ବିଜୁ ଜନତା ଦଳର ଗଡ଼ ମଧ୍ୟ ହୋଇ ରହିଆସିଛି। ସବୁଥର ଏଠି ବିଜେଡି ସହ କଂଗ୍ରେସର ମୁକାବିଲା ହୁଏ ଆଉ ଜିତାପଟ ହୁଏ ବିଜେଡିର ବିଜେପି ପ୍ରାର୍ଥୀ ଅମାନତ ହରାନ୍ତି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାର ଗଣିତ ପୂର୍ବରୁ କ'ଣ ରହିଥିଲା ଆଉ ଏବେ କ'ଣ ସ୍ଥିତି ରହିଛି। କେନ୍ଦ୍ରାପଡ଼ା ବିଜେଡିର ଗଡ଼, ଏଠାରୁ ଯିଏ ବି ବିଜେଡି ପ୍ରାର୍ଥୀ ହେଉଛନ୍ତି ସେ ବାଜି ମାରୁଛନ୍ତି। 1999, 2004, 2009 ଓ 2014ରେ ବିଜେଡି ପ୍ରାର୍ଥୀ ହିଁ ଏଠାରୁ ଜିତିଛନ୍ତି। 2014ରେ ବିଜେଡି ପ୍ରାର୍ଥୀ ପାଇଥିଲେ 6,01,574 ଭୋଟ, କଂଗ୍ରେସ ପ୍ରାର୍ଥୀ ପାଇଥିଲେ 3,90,723 ଭୋଟ, ବିଜେପି ପ୍ରାର୍ଥୀ ପାଇଥିଲେ 1,18,653 ଭୋଟ। ଅମାନତ ହରାଇଥିଲେ ବିଜେପି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ଅମାନତ ହରାଉଥିବା ବିଜେପି ଏଥର କେନ୍ଦ୍ରାପଡ଼ାରେ କିପରି ପ୍ରଦର୍ଶନ କରିବ? 1999ରେ ଏଠାରୁ ଜିତିଥିଲେ ବିଜେଡି ପ୍ରାର୍ଥୀ ପ୍ରଭାତ କୁମାର ସାମନ୍ତରାୟ, 2014ରେ ଅର୍ଚ୍ଚନା ନାୟକ। ସେ ସମୟରେ ବିଜୁ ଲିଗ୍ ଆସିରୁ ଅଲଗା ହୋଇ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ୁଥିବା ଶ୍ରୀକାନ୍ତ ଜେନାଙ୍କୁ ହରାଇଥିଲେ ଅର୍ଚ୍ଚନା ନାୟକ। 2009 ଓ 2010ରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଜିତିଥିଲେ ବୈଜୟନ୍ତ, ବର୍ତ୍ତମାନ ବୈଜୟନ୍ତ ବିଜେପି ପ୍ରାର୍ଥୀ। ବିଜେଡି କହୁଛି ବିଶ୍ୱାସଘାତ କରିଛନ୍ତି ବୈଜୟନ୍ତ। ପ୍ରଶ୍ନ ଉଠୁଛି ବିଜୁ ଲିଗ୍ ଆସିରୁ ଅଲଗା ହୋଇଥିବା ପ୍ରାର୍ଥୀଙ୍କୁ କିପରି ଭାବେ ଗ୍ରହଣ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। 2004ରେ ବିଜୁ ଲିଗ୍ ଆସିରୁ ଅଲଗା ହୋଇଥିବା ଶ୍ରୀକାନ୍ତଙ୍କୁ ହରାଇଥିଲେ କେନ୍ଦ୍ରାପଡ଼ାବାସୀ। ସେ ସମୟରେ ଅର୍ଚ୍ଚନା ନାୟକଙ୍କୁ ମିଳିଥିଲା 4,53,276 ଭୋଟ, ଶ୍ରୀକାନ୍ତ ଜେନାଙ୍କୁ ମିଳିଥିଲା 3,66,463 ଭୋଟ। 2009ରେ ବିଜେପି ପ୍ରାର୍ଥୀ କେନ୍ଦ୍ରାପଡ଼ାରୁ ପାଇଥିଲେ 80,392 ଭୋଟ। 2014ରେ ମିଳିଥିଲା ବିଜେପି ପ୍ରାର୍ଥୀଙ୍କୁ 1,18,653 ଭୋଟ। ଗତ 2 ନିର୍ବାଚନରେ ଅମାନତ ହରାଇଥିଲେ ବିଜେପି ପ୍ରାର୍ଥୀ, ଏଥର କ'ଣ ହେବ? ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି କହୁଛନ୍ତି କେନ୍ଦ୍ରାପଡ଼ାବାସୀ ବିଶ୍ୱାସଘାତ କରୁଥିବା ଲୋକଙ୍କୁ କ୍ଷମା କରିବେ ନାହିଁ। ମୁଁ ତାର ଲୋକସଭା ପ୍ରତିନିଧି ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ମୁଁ ପ୍ରତିନିଧି ଏବଂ ଆପଣମାନଙ୍କର ପ୍ରତିନିଧି, ଆପଣମାନଙ୍କର ପରିବାର ଜଣେ ସଦସ୍ୟ ହିସାବରେ ଆଜି ମୁଁ ଆପଣମାନଙ୍କୁ କଥା ଦେଉଛି। ଏହା ପୂର୍ବରୁ ଦୁଇ ଥର ଆପଣମାନେ ଗୋଟେ ମଣିଷକୁ ସାଂସଦ କରି ଏଠୁ ପଠାଇଥିଲେ ଲୋକସଭା। ଅନେକ ବିଶ୍ୱାସ, ଅନେକ ଆଶା ଆପଣମାନେ ରଖିଥିବେ, ବାନ୍ଧିଥିବେ ତାଙ୍କ ପ୍ରତି। ଯେଉଁ ମଣିଷ ବିଜୁ ଜନତା ଦଳର ନାଁ କହି, ଯେଉଁ ମଣିଷ ବିଜୁ ବାବୁଙ୍କର ବିଷୟରେ କହି ନାଁ ନେଇ, ଯେଉଁ ମଣିଷ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମଣିଷ ହୋଇଛନ୍ତି, ଆପଣମାନଙ୍କର ଭୋଟ ଯୋଗୁଁ ମଣିଷ ହୋଇଛନ୍ତି, ସେ ମଣିଷ ଆଜି ଏହି କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି। ସେଭଳି ମଣିଷକୁ ଏ ସ୍ୱାଭିମାନୀ ମାଟି କେବେ କ୍ଷମା କରି ନାହିଁ, କେବେ କ୍ଷମା କରିପାରିବ ବି ମଧ୍ୟ ନାହିଁ। ଚର୍ଚ୍ଚା ହେଉଛି ଯଦି ବିଜେପି କଂଗ୍ରେସ ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିପାରିଲେ ନିଜ ଭୋଟ ସେୟାର ବଢ଼ାଇ ପାରିବ। 2014ରେ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଇଥିଲେ 3,90,723 ଭୋଟ, ଏଥର ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଧାନସଭା ବାରି ଦେଖିଲେ କଂଗ୍ରେସର 2 ବିଧାୟକ ଆଳିରୁ ଦେବେନ୍ଦ୍ର ଶର୍ମା ଓ ରାଜନଗରରୁ ଅଂଶୁମାନ ମହାନ୍ତି ପ୍ରାର୍ଥୀ ଅଛନ୍ତି।
ଏଭଳି ସ୍ଥିତିରେ ବିଜେପି କିପରି କଂଗ୍ରେସର ଭୋଟକୁ ଭାଗ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ା କ୍ଷେତ୍ରରେ ବିଜେଡି ଅଧିକ ମଜବୁତ ଜଣାପଡ଼ୁଛି। ମହାକାଳପଡ଼ାରୁ ବିଜେଡି ପ୍ରାର୍ଥୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ଆଳିରେ ପ୍ରତାପ ଦେବଙ୍କ ସହ କଂଗ୍ରେସର ଦେବେନ୍ଦ୍ର ଶର୍ମା, କେନ୍ଦ୍ରାପଡ଼ାରେ ବିଜେଡିର ଶଶିଭୂଷଣ ବେହେରାଙ୍କ ସହ କଂଗ୍ରେସର ଗଣେଶ୍ୱର ବେହେରା, ରାଜନଗରରେ ବିଜେଡିର ଧ୍ରୁବ ସାହୁଙ୍କ ସହ କଂଗ୍ରେସର ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ମୁକାବିଲା ହେଉଛି। ଏଠାରେ ବିଜେପି ନିଜ ସ୍ଥିତି ଜାହିର କରିବାକୁ ସଂଘର୍ଷ କରୁଛି। ମହାଙ୍ଗାରୁ ପ୍ରାର୍ଥୀ ଅଛନ୍ତି ପ୍ରତାପ ଜେନା, ଚର୍ଚ୍ଚା ହେଉଛି ତାଙ୍କ ସ୍ଥିତି ସୁଦୃଢ଼ ଅଛି। ପାଟକୁରାରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ବିଜେପି ପାଇଁ ଅଡୁଆ ହୋଇଛି। ଅନୁମାନ କରାଯାଉଛି ସିମ୍ପାଥି ଭୋଟ ବିଜେଡି ଆଡ଼େ ଯିବ। ସାଲେପୁରରେ ବିଜେଡିର ପ୍ରଶାନ୍ତ ବେହେରା ବିଜେପିର ପ୍ରକାଶ ବେହେରାଙ୍କ ମଧ୍ୟରେ ମୁକାବିଲା ହେଉଥିଲେ ମଧ୍ୟ ଦୀପାଦ ଆଗରେ ଅଛନ୍ତି ପ୍ରଶାନ୍ତ। ମୋଟାମୋଟି ଭାବେ ଏ କ୍ଷେତ୍ରରେ ବିଜେଡିର ଦବଦବା ଦେଖିବାକୁ ମିଳୁଥିବା ବେଳେ ଅଧିକାଂଶ ସ୍ଥାନରେ ବିଜେପିଠାରୁ କଂଗ୍ରେସ ଅଧିକ ମଜବୁତ ଜଣାପଡ଼ୁଛି। ଏଭଳି ସ୍ଥିତିରେ ଏଠାରେ ମୋଦିଙ୍କ ମ୍ୟାଜିକ୍ ବିଜେପି ପାଇଁ କେତେ କାମ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ପୁଣି ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। ବାଲେଶ୍ୱରରେ ନିର୍ବାଚନୀ ଜନସଭାରେ ବେରୋଜଗାରୀ, ମହଙ୍ଗା, ଚାଷ ଓ ଋଣ ଛାଡ଼ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କହିଛନ୍ତି ସବୁ ଭାଷଣରେ ମୋଦି ଚାଷୀଙ୍କ କଥା କହୁଛନ୍ତି, ହେଲେ ଚାଷୀଙ୍କ ପାଇଁ ଟଙ୍କାଟିଏ ବି ଋଣ ଛାଡ଼ କରିନାହାନ୍ତି। ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ବିମୁଦ୍ରାକରଣ, GST ପ୍ରସଙ୍ଗ ଉଠାଇବା ସହ ଅନିଲ ଅମ୍ବାନୀ ଓ ମୋଦିଙ୍କ ସମ୍ପର୍କ ଥିବା କହିଛନ୍ତି। ମୋଦି ଗରିବଙ୍କ ଆକାଉଣ୍ଟ ଖୋଲିଲେ କିନ୍ତୁ ଟଙ୍କା ଅମ୍ବାନୀଙ୍କ ଆକାଉଣ୍ଟରେ ଢାଳିଦେଲେ। ସେହିପରି ଗରିବୀ ଉପରେ କଂଗ୍ରେସ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ନ୍ୟାୟ ଯୋଜନା ଦ୍ୱାରା ଦେଶରେ ଗରିବୀ ହଟିବା ସହ ରୋଜଗାର ସୃଷ୍ଟି ହେବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ତେବେ ନ୍ୟାୟ ଯୋଜନା ପାଇଁ ଆବଶ୍ୟକ ଅର୍ଥ ମଧ୍ୟବିତ୍ତଙ୍କ ଟିକସରୁ ନ ଆସି ମାଲ୍ୟା, ଅମ୍ବାନୀ, ନୀରବ ମୋଦିଙ୍କ ପକେଟରୁ ଆସିବ। ସେହିପରି କଂଗ୍ରେସ ଚାଷୀଙ୍କ ପାଇଁ ଯାହା କହେ ତାହା କରେ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ କୃଷି ଋଣ ଛାଡ଼ ହେବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ, ଚାଷୀ ଋଣ ଶୁଝି ନ ପାରିଲେ ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ଭରସା ଦେଇଛନ୍ତି ରାହୁଲ। ସମାବେଶରେ ଓଡ଼ିଶା ପ୍ରଭାରୀ TS ସିଂହଦେଓ, PCC ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜନତା କା ବେବକୁଫ ବନାତେ ହେଁ ଆପକେ ବ୍ୟାଙ୍କ ଆକାଉଣ୍ଟ ଖୋଲ ଦିଏ ଔର ଅନିଲ ଅମ୍ବାନୀ କେ ବ୍ୟାଙ୍କ ଆକାଉଣ୍ଟ ମେ ପୈସେ ଡାଲ ଦିଏ। ଏସେ ଥୋଡ଼ି ହୋଗା ତୋ ଅବ ହମ ଉନକେ ହୁଏ ଖୋଲେ ବ୍ୟାଙ୍କ ଆକାଉଣ୍ଟ ମେ ହିନ୍ଦୁସ୍ତାନ କେ ଗରିବ ଲୋକୋଁ କେ ଲିଏ ପୈସା 360,000 ରୁପେ 5 ସାଲ କା। ନରେନ୍ଦ୍ର ମୋଦି ଜୀ ନେ ନୋଟବନ୍ଦୀ କି ଗବ୍ବର ସିଂହ ଟ୍ୟାକ୍ସ ଲାଗୁ କିୟା। ହଁ ମଜା ଆୟା ଆପକୋ, ମଜା ଆୟା ଗବ୍ବର ସିଂହ ଟ୍ୟାକ୍ସ ନୋଟବନ୍ଦୀ। ଲାଇନ ମେ ଆପ ଖଡ଼େ ହୁଏ ଥେ, ବାରିଶ ମେ, ତୁଫାନ ମେ, ଆନ୍ଧି ମେ, ମଜା ଆୟା, ଅଚ୍ଛେ ଦିନ ଆ ଗଏ। ଏକ ଗରିବୋଁ କି ମଦଦ କରନା, ଦୂସରା ହିନ୍ଦୁସ୍ତାନ କି ଅର୍ଥବ୍ୟବସ୍ଥା କା ଜୋ ଇଞ୍ଜିନ ହେ ଉସକୋ ଷ୍ଟାର୍ଟ କରନା। ଜୈସେ ଟ୍ରକ ମେ ଡିଜେଲ ଡାଲା ଜାତା ହେ, ପହଲେ ଟ୍ରକ ମେ ଡିଜେଲ ଡାଲା ଜାତା ହେ, ଫିର ଚାବି ଘୁମାଇ ଜାତି ହେ। ନରେନ୍ଦ୍ର ମୋଦି ନେ ଟ୍ରକ ସେ ପୁରା କା ପୁରା ଡିଜେଲ ନିକାଲ ଦିଆ, ଅନିଲ ଅମ୍ବାନୀ କୁ ଦେ ଦିଆ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ପ୍ରଚାରରେ ଲାଗିଛନ୍ତି ଓଟିଭି ଓ ଇମ୍ଫାକ କର୍ମଚାରୀ। ଏହି ଅଭିଯୋଗ ଆଣିଛି ବିଜେଡି। ନିବେଶକଙ୍କ ବିନା ଅନୁମତିରେ ପବ୍ଲିକ ଲିମିଟେଡ୍ କମ୍ପାନୀର କର୍ମଚାରୀଙ୍କୁ ନିର୍ବାଚନ ପ୍ରଚାର ପ୍ରସାରରେ ଲଗାଯାଇଥିବାରୁ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏନେଇ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ଖୋଲୁଛି ବୈଜୟନ୍ତଙ୍କ କାରନାମା ଗୁମର, ପୁଣି ସାଂଘାତିକ ଅଭିଯୋଗ। କେନ୍ଦ୍ରାପଡ଼ାରେ ନିଜ ପାଇଁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବୈଜୟନ୍ତ ଇମ୍ଫା କର୍ମଚାରୀଙ୍କୁ ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଛି ବିଜେଡି। କମ୍ପାନୀର ନିବେଶକଙ୍କ ବିନା ଅନୁମତିରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ନିର୍ବାଚନ ସଭା ଆୟୋଜନ ଓ ପ୍ରଚାର କାର୍ଯ୍ୟରେ ଇମ୍ଫା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ଗତିବିଧି ଉପରେ ନଜର ରଖାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଇମ୍ଫା କମ୍ପାନୀର କର୍ମଚାରୀଙ୍କୁ ଏବଂ ଓଟିଭିର କର୍ମଚାରୀମାନଙ୍କୁ ସିଏ ନିୟୋଜିତ କରିଛନ୍ତି କେନ୍ଦ୍ରାପଡ଼ାରେ ତାଙ୍କର ନିର୍ବାଚନୀ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରରେ। ଇମ୍ଫା କମ୍ପାନୀର ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ସେମାନଙ୍କ ପାଖରେ କୌଣସି ପରମିସନ କି ଅଥରାଇଜେସନ ନାହିଁ, ତାଙ୍କ ଉପରେ ସର୍ଭେଲାନ୍ସ ଲାଗୁ କରାଯାଉ
ଏବଂ ଜଣେ ମାଜିଷ୍ଟ୍ରେଟକୁ ମନିଟରିଂ କରିବା ପାଇଁ ତାଙ୍କ ଉପରେ ନିୟୋଜିତ କରାଯାଉ। ସେମାନଙ୍କର ମୁଭମେଣ୍ଟ, ସେମାନଙ୍କର ମନିଟରିଂ, ସେମାନଙ୍କର ସର୍ଭେଲେନ୍ସକୁ ଇଲେକ୍ସନ କମିଶନ ଗୁରୁତ୍ୱ ସହିତ ନେଉ ଏବଂ ଯେଉଁମାନେ ତାଙ୍କୁ ଇମ୍ଫା କମ୍ପାନୀରୁ ପଠାଇଛନ୍ତି ସେ ଇମ୍ଫା କମ୍ପାନୀର ସେଇ ଯେଉଁମାନେ ଅଛନ୍ତି ଅଫିସିଆଲ୍ସ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ। ସେହିପରି ଓଟିଭି ବିଜେପିର ମୁଖପାତ୍ର ଭଳି ଖବର ପ୍ରସାରଣ କରୁଥିବା ଅଭିଯୋଗ କରିଛି ବିଜେଡି। ବୈଜୟନ୍ତଙ୍କ ସପକ୍ଷରେ ଖବର ପରିବେଷଣ ପାଇଁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଓଟିଭି ଟିମ୍ ଲାଗିଛନ୍ତି। ବିଜେଡି ଦାବି କରିଛି ବୈଜୟନ୍ତଙ୍କ ସପକ୍ଷରେ ଓଟିଭି ଦେଖାଉଥିବା ଖବର ପେଡ୍ ନ୍ୟୁଜ୍ ଭାବେ ନିଆଯାଉ। ସେହିପରି ବିଜେଡି ଛିଦ୍ରର ଅତିରଞ୍ଜିତ ଖବର ଉପରେ ରୋକ ଲଗାଯାଉ। ଓଟିଭି ମ୍ୟାକ୍ସିମମ୍ ବେସିସ୍ରେ ନ୍ୟୁଜ୍କୁ କଦର୍ଥ କରୁଛି, ମିଛ କହୁଛି। 90% ନ୍ୟୁଜ୍ ଯୋଉଟା ଫ୍ୟାକ୍ଟସ୍ ଉପରେ ପରିବେଷିତ ନୁହେଁ, ଏବଂ ସବୁଠାରୁ ବଡ଼ କଥା, ଗୋଟେ କ୍ୟାମ୍ପେନ୍ର ମୋଡ଼ରେ ରହି ବିଜେପିର ଗୋଟେ ମିଡ଼ିଆ ସେଲ୍ ପରି କାମ କରି ଓଡ଼ିଶାର ଲୋକଙ୍କୁ ଯଦି ଓଟିଭି ଭାବୁଛି ମତିଭ୍ରମ କରିବ ସେଟା ପାରିବ ନାହିଁ। ଯୋଉଟା ସିଏ ଜାଣି ଶୁଣିକିରି ତାଙ୍କର ମାଲିକ ବୈଜୟନ୍ତ ପଣ୍ଡାଙ୍କୁ ବ୍ୟକ୍ତିଗତ ଫାଇଦା ଦେବେ ବୋଲି ତାଙ୍କର ଏ ଅପଚେଷ୍ଟା ସିଏ ଜାରି ରଖିଛନ୍ତି। ପ୍ରେସ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଚୁପ୍, ଇଲେକ୍ସନ୍ କମିଶନ ଚୁପ୍, ସିଇଓ ଚୁପ୍, କ'ଣ ଏମିତି ଓଟିଭି ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ଯେ ପେଡ୍ ନ୍ୟୁଜ୍ କେସ୍ରେ ତୁମେ ତାଙ୍କ ଉପରେ ଆକ୍ସନ୍ ନେଇପାରିବ ନାହିଁ। ପୂର୍ବରୁ ବୈଜୟନ୍ତ ପଣ୍ଡା ଓ ଇମ୍ଫାର ଭିତିରିଆ ସମ୍ପର୍କର ଖୁଲାସା କରିଥିଲା ବିଜେଡି। ଇମ୍ଫା ମାଇନିଂ କମ୍ପାନୀର ଉପାଧ୍ୟକ୍ଷ ପଦରେ ଥାଇ ବର୍ଷକୁ କୋଟି କୋଟି ଟଙ୍କା ନେବା ଘଟଣା ସାମ୍ନାକୁ ଆସିବା ପରେ କମ୍ପାନୀର ବିତ୍ତୀୟ କାରବାରରେ ବୈଜୟନ୍ତ ପଣ୍ଡାଙ୍କର ଗୁମର ଖୋଲିଛି। ଏବେ ନିଜ ପାଇଁ ନିର୍ବାଚନ ପ୍ରଚାର ପ୍ରସାରରେ ଓଟିଭି ଓ ଇମ୍ଫା କର୍ମଚାରୀଙ୍କୁ ବୈଜୟନ୍ତ ନିୟୋଜିତ କରିଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏପଟେ କାଲି ସରୁଛି ଚତୁର୍ଥ ପର୍ଯ୍ୟାୟ ପାଇଁ ନିର୍ବାଚନ କ୍ୟାମ୍ପେନିଂ। ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ। ସେପଟେ ନବୀନ ରୋଡ୍ ଶୋ ସମାବେଶରେ ଯୋଗ ଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଥିଲେ। ନିର୍ବାଚନ ପୂର୍ବରୁ ଉଭୟ ଦଳ ଭୋଟରଙ୍କୁ ନିଜ ସପକ୍ଷରେ କରିବା ପାଇଁ ଚଳାଇଛନ୍ତି ସଂଘର୍ଷ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଆସୁଛି ପ୍ରଚାର। ଅନ୍ତିମ ପର୍ଯ୍ୟାୟରେ ଜୋରଦାର ପ୍ରଚାର। ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଯାଜପୁର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଛନ୍ତି ଶର୍ମିଷ୍ଠା ସେଠୀ, ବିଜେପିର ଅମୀୟ ମଲ୍ଲିକ ଓ କଂଗ୍ରେସର ମାନସ ଜେନା। 1999, 2004 ଓ 2014 ଏହି ଲୋକସଭା ବିଜେଡି ନିଜ ହାତରେ ରଖିଥିଲା। ଏଥର ମଧ୍ୟ ବିଜେଡି ଏହାକୁ କବ୍ଜା କରିବାକୁ ସବୁ ପ୍ରୟାସ କରୁଛି। ଯାଜପୁରର ସାମଗ୍ରିକ ବିକାଶ ସବୁ କ୍ଷେତ୍ରରେ ଉନ୍ନତି, ତା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ତା ଏମ୍ପ୍ଲୟମେଣ୍ଟ ହେଉ, ନାରୀ ସଶକ୍ତିକରଣ ହେଉ, ଯୁବଗୋଷ୍ଠୀମାନଙ୍କ ପାଇଁ ସବୁ କ୍ଷେତ୍ରରେ ବିକାଶ ହେଲେ ସାମଗ୍ରିକ ବିକାଶ ହେବ ଯାଜପୁରର। ଯେ ସେମାନେ ମହିଳା ହେଉ, ଯୁବଗୋଷ୍ଠୀ ହେଉ, ସମସ୍ତେ ନିଶ୍ଚୟ ଆମକୁ ସେହି ସହଯୋଗ କରିଛନ୍ତି ଏବଂ କରିବେ। ବେରୋଜଗାରୀ ଏବଂ ବେକାରୀ ସମସ୍ୟା ଗୋଟିଏ ମୁଖ୍ୟ ସମସ୍ୟା ବର୍ତ୍ତମାନ ଗ୍ରାମାଞ୍ଚଳରେ, ଏବଂ କଂଗ୍ରେସ ତାର ନିର୍ବାଚନ ପ୍ରତିଶ୍ରୁତିରେ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ଯେ କଂଗ୍ରେସ କ୍ଷମତାକୁ ଆସିଲେ ବେରୋଜଗାରୀ କିଭଳି ହଟିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଥିପାଇଁ ବହୁତ ପଦକ୍ଷେପ ନେବେ। ସେ କଥା ଆମେ ଲୋକଙ୍କୁ କହିକିରି ଆମର ନିର୍ବାଚନ ପ୍ରଚାର କରୁଛୁ। ଯାଜପୁର ଜିଲ୍ଲାର ବରୀ, କୋରେଇ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ନବୀନ। ରୋଡ୍ ଶୋ ମାଧ୍ୟମରେ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ମାଗିଥିଲେ। କେତେକ ସ୍ଥାନରେ ଦଳୀୟ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବରୀଠାରୁ ଛତିଆ ପର୍ଯ୍ୟନ୍ତ 40 କିଲୋମିଟର ରାସ୍ତା ରୋଡ୍ ଶୋ ମାଧ୍ୟମରେ ପ୍ରଚାର କରିଥିଲେ। ନବୀନଙ୍କ ପ୍ରଚାର ପରେ ଉତ୍ସାହିତ ଦଳୀୟ କର୍ମୀ ଓ ପ୍ରାର୍ଥୀ। ବିଜେଡିରୁ ଏଥର ମଧ୍ୟ ଯାଜପୁରରୁ ପ୍ରାର୍ଥୀ ଅଛନ୍ତି ୟଙ୍ଗ ବ୍ରିଗେଡ୍ର ଅନ୍ୟତମ ନେତା ପ୍ରଣବ ପ୍ରକାଶ ଦାସ। ଏହାସହ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ ଓ ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ବରୀରୁ ସୁନନ୍ଦା ଦାସ ଓ କୋରେଇରୁ ଅଶୋକ ବଳ ବିଜେଡି ପ୍ରାର୍ଥୀ ଅଛନ୍ତି। ଆମର ତିନିଟା ଏଜେଣ୍ଡାରେ ଆମର କାମ ଚାଲିଛି, ଯେଉଁଟା ଆମର ଚାଲିବ ହେଲ୍ଥ, ଏଡୁକେସନ୍ ଆଣ୍ଡ କମ୍ୟୁନିକେସନ୍। ଆଉ ଏଇ ତିନିଟା ସହିତ ଆମର ମୂଳ ମନ୍ତ୍ର ଟୁରିଜିମ୍, ଯେଉଁଥିରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଆଗାମୀ 5 ବର୍ଷ ଯେଉଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରୋତ୍ସାହନ ଦେଇକି ଆମକୁ କରିଛନ୍ତି ତାକୁ ଆହୁରି ଡେଭଲପ୍ କରିକି ଯେଉଁଟା ଆମର ଲକ୍ଷ୍ୟ ରହିଛି, ଏଇଟା ଗୋଟେ ଟୁରିଜିମ୍ ସହର ହେବ ଏବଂ ମେଡ଼ିକାଲ ହେବ
ଆମର ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତ ସେଇଟାକୁ ଆମେ ହେଲ୍ଥ ଏଡୁକେସନ୍ ଆଣ୍ଡ ଟୁରିଜିମ୍ ଆଣ୍ଡ କମ୍ୟୁନିକେସନ୍ ଏଇ ଆମର ଯେଉଁ କାର୍ଯ୍ୟ ଚାଲିଛି ଆହୁରି ତ୍ୱରାନ୍ୱିତ ହେବ। ଥ୍ୟାଙ୍କ ୟୁ। ପିଲାମାନଙ୍କ ପାଇଁ, ଆପଣଙ୍କର ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ଯୋଜନା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ଖୁସି ଅଛନ୍ତି। ଲୋକମାନେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ, ତାଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ନିଶ୍ଚିତ ଭାବରେ ଅଧିକ ପରିମାଣରେ ଭୋଟ ଦେବେ। 2014 ମସିହା ଠାରୁ ଅଧିକ ଭୋଟରେ ଆମେ ଏଥର ଜିତିବୁ। 14 ନିର୍ବାଚନରେ ଧର୍ମଶାଳାବାସୀ ଯୋଗୁଁ ଅକୁଣ୍ଠ ସମର୍ଥନ ଦେଇଥିଲେ, ସେ ଶ୍ରେୟ ତାଙ୍କୁ ଯିବ ଏବଂ 2019ରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହା ଆମେ ଲକ୍ଷ୍ୟ କରୁଛୁ 2014ଠୁ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ସାରା ଓଡ଼ିଶାରେ ଗୋଟିଏ ଲହର ଚାଲୁଛି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ଏଠି ଆମେ ଖାଲି ତାକୁ ସଫଳତାରେ ପହଞ୍ଚାଇବା ଏଇ କାର୍ଯ୍ୟରେ ଅଛୁ, ଅନୁଭବ କରୁଛୁ। ଏ ସାରା କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଏବଂ ଜନସାଧାରଣ ଶଙ୍ଖ ଚିହ୍ନ ଆଉ ବିଜେଡି ସହିତ ଅଛନ୍ତି। ଲୋକଙ୍କ ମନରେ, ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ସେତେ ନିର୍ବାଚନ ପାଖାପାଖି ଆସୁଛି, ସେତେ ଜନସମର୍ଥନ ବୃଦ୍ଧି ପାଉଛି ଆମ ସମର୍ଥନ। ସେପଟେ ବିଜେପି ପାଇଁ ବାରମ୍ବାର ଯାଜପୁର ଗସ୍ତରେ ଆସିଛନ୍ତି ଅନେକ କେନ୍ଦ୍ରମନ୍ତ୍ରୀ। ନୀତିନ ଗଡ଼କରୀ ଓ ରାଜନାଥ ସିଂ ଆସି ପ୍ରଚାର କରିଛନ୍ତି। ଚଳିତ ନିର୍ବାଚନକୁ ବିଜେପି ଯାଜପୁରକୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ଏହି ଲୋକ ଗଡ଼ ତିଆରି କରନ୍ତି, ଗଡ଼ ଭାଙ୍ଗନ୍ତି। ଅତୀତରେ କଂଗ୍ରେସ ଗଡ଼ କରିଥିଲେ, ଫେର ଅଣ କଂଗ୍ରେସ ଗଡ଼ କରିଥିଲେ, ଆଜି ମୋଦିଙ୍କ ଗଡ଼ ଦେଶରେ କରିଛନ୍ତି। ଓଡ଼ିଶାରେ ବିଜେଡ଼ିର ଗଡ଼ କରିଥିଲେ, ଫେର ବିଜେଡ଼ିକି ଭାଙ୍ଗିକି ବିଜେପିର ଗଡ଼ କରିବେ। ତେଣୁ କ'ଣ ଗଡ଼, କାହାର କ'ଣ ଥିଲେ ନଥିଲେ, ସେହି ପ୍ରସଙ୍ଗ ଉପରେ ନୁହଁ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କି ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଯାଜପୁର ଲୋକ ଭୋଟ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାରରେ ପଛରେ ପଡ଼ିନାହିଁ, ଘରକୁ ଘର ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି ଦଳର ପ୍ରାର୍ଥୀ। ଏବେ ବିଜେପି କି ପ୍ରତ୍ୟାଖ୍ୟାନ କରି କଂଗ୍ରେସର ନୀତି ଆଦର୍ଶକୁ ଆପଣାଇକିରି ଯେଉଁ ଭାଇ ଭଉଣୀମାନେ ଆଜି ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ନିଶ୍ଚିନ୍ତ ଆଗାମୀ ଦିନରେ କଂଗ୍ରେସ ରାଜ୍ୟରେ ସରକାର କରିବ ଏବଂ କୋରେଇରେ ବିଧାୟକ ନିଶ୍ଚିନ୍ତ ଜିତିବ। 2014ରେ ଯାଜପୁର ଲୋକସଭା ସହ ଏହା ଅଧୀନରେ ଥିବା ସମସ୍ତ 7 ବିଧାନସଭା କ୍ଷେତ୍ରରେ ବିଜୟ ହାସଲ କରିଥିଲା ବିଜେଡି। ଏବେ 2019ରେ ପୁଣି ସେହି ସଫଳତା ଦୋହରାଇବାକୁ ବିଜେଡି ଉଦ୍ୟମ କରୁଛି। ଯାଜପୁରର ଦେବାଶିଷ ସାହୁ, ଅବିନେଶ୍ୱର ଶତପଥୀ, ଓପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ବଢ଼ୁଛି ପ୍ରଚାର ତାତି। ଭୋଟ୍କୁ ମଝିରେ ଆଉ 2 ଦିନ ଥିବାବେଳେ ପ୍ରଚାର ପାଇଁ 24 ଘଣ୍ଟାରୁ କମ୍ ସମୟ ରହିଲା। ଭୋଟରଙ୍କ ମନ ଜିଣିବା ପାଇଁ ତେଣୁ ସବୁ ଦଳଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ହେଭିୱେଟ୍ ନେତାଙ୍କ ସହ କେଉଁଠି କ୍ୟାମ୍ପେନ୍ ଫିଗର ହୋଇଛନ୍ତି ଓଲିଉଡ୍ ଓ ବଲିଉଡ୍ ଷ୍ଟାର୍, ନେତାଙ୍କୁ ଫୁରସତ ନାହିଁ କହିଲେ ଚଳେ। ସାରସକଣାରୁ ସାଲେପୁର, ମୋରଡ଼ାରୁ ମହାକାଳପଡ଼ା, ଏବେ ଉଠୁଛି ପଡ଼ୁଛି ସୂର୍ଯ୍ୟ ତାତିରୁ ବି ବଳିଯାଇଛି ନିର୍ବାଚନ ପ୍ରଚାର ତାତି। ମଇଦାନରେ ଷ୍ଟାର ପ୍ରଚାରକ ଭୋଟରଙ୍କ ମନ ଜାଣିବାକୁ କରୁଛନ୍ତି ସବୁ ପ୍ରୟାସ। ସଭା, ଶୋଭାଯାତ୍ରା ଓ ରୋଡ୍ ଶୋ, ପୁଣି କେଉଁଠି ପଥପ୍ରାନ୍ତ ସଭା। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ବିଜେଡି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦ ପ୍ରାର୍ଥୀ ଦେବାଶିଷ ମାରଣ୍ଡି ଓ ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁଙ୍କ ପାଇଁ ଭୋଟ୍ ମାଗିଛନ୍ତି। ସେହିପରି ସାନ୍ତାଳୀ ଅଭିନେତା ଓ ଅଭିନେତ୍ରୀ ବିଜେଡି ପାଇଁ ସାରସକଣାରେ କ୍ୟାମ୍ପେନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ତ ଗସ୍ତ କରିକି ଯାଇଛନ୍ତି, ତାଙ୍କର ପ୍ରଭାବ ହେଉଛି ସବୁଠୁ ବେଶୀ ପ୍ରଭାବ। ଆମେ ମଧ୍ୟ ଆସିକରି ସେମାନଙ୍କୁ ଅନୁରୋଧ କରିକି ଯାଉଛୁ ଯେ ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ବିଧାୟକ ପ୍ରାର୍ଥୀ ଏ ସାରସକଣାର ଅମର ସିଂ ଟୁଡୁ, ସେମାନଙ୍କୁ ଆଗାମୀ 28 ତାରିଖ ଦିନ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ମୋହର ମାରିକିରି ଜୟଯୁକ୍ତ କରିବେ। ବିଜୁ ଜନତା ଦଳ ସବୁଥିରେ ଆଗୁଆ ଅଛି ଏବଂ ଯେତେ ବି ଦଳ ଆପଣ କୁହନ୍ତୁ, ସମସ୍ତେ ବିଜୁ ଜନତା ଦଳ ଆଗରେ ମଳିନ ପଡ଼ିଛନ୍ତି। ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ଆଗୁ ଏବଂ ବିଜୁ ଜନତା ଦଳ ଆପଣଙ୍କର ମୟୂରଭଞ୍ଜରେ ମଧ୍ୟ ଓଡ଼ିଶାରେ ମଧ୍ୟ ବିଜୟ ଲାଭ କରୁ। ଦୁଲୁକୁଛି ଜଗତସିଂହପୁରରୁ ଯାଜପୁର ସଂସଦୀୟ କ୍ଷେତ୍ର ହାଇ ଭୋଲ୍ଟେଜ୍ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ ଓ ସମର୍ଥକ। କମ୍ପୁଛି ଗାଁ ଗଣ୍ଡା, ସହର ବଜାର, ବାଇକ୍ ରାଲି, ପଦଯାତ୍ରାରେ ଭୋଟ୍ ସାଉଁଟିବାରେ ମାତିଛନ୍ତି ନେତା। ଜଗତସିଂହପୁରରେ ପ୍ରଚାର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଭଦ୍ରକରେ ବି ରଣନୀତି ସହ ଦମ୍ ଦେଖାଉଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କେଉଁଠି କ୍ୟାମ୍ପେନ୍ ଫେସ୍ ପାଲଟିଛନ୍ତି ଓଲିଉଡ୍ ଷ୍ଟାର। ମତଦାତୋଁ ସେ ୟେ ହୋଗି, ସଭି ଭୋଟରୋଁ ସେ ହୋଗି କି କଂଗ୍ରେସ କେ ବଗୈର କୋଇ ଦୂସରା ପାର୍ଟି ନହିଁ ହେ ଜୋ ଗରିବୋଁ କି ସେବା କର ସକତି ହେ ଔର ଇସ୍ ତରହ ଓଡ଼ିଶା ଜୈସା ଜୋ ପିଛଡ଼ା ହୁଆ ପ୍ରାନ୍ତ ହେ ୟହାଁ କେ ଲୋଗୋଁ କି ମଦଦ କର ସକତି ହେ। ଲୋକମାନେ ଜାଣିଛନ୍ତି ତାଙ୍କର ଦୁଃଖ ସୁଖର ସାଥୀ କିଏ,
ତେଣୁ ଏ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲେଣି। ମୋର ଦୃଢ଼ ବିଶ୍ୱାସ, ଜଗତସିଂହପୁର ବାସୀଙ୍କର ଆଶୀର୍ବାଦରେ ମୁଁ ବିଧାନସଭାକୁ ନିର୍ବାଚିତ ହେବି। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ରାଜ୍ୟରେ ସୁଦୃଢ଼ ସଶକ୍ତ କରିବାକୁ ଚାହୁଁଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏଥିରେ ଲାଗିଛୁ। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରନ୍ତୁ। ମୁଖ୍ୟମନ୍ତ୍ରୀ ମାନ୍ୟବର ସହିତ ନବୀନ ପଟ୍ଟନାୟକଙ୍କ ଯେଉଁ ଜନ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସମସ୍ତେ ବିଜୁ ପ୍ରେମୀ ହୋଇଛନ୍ତି। ତା ଛଡ଼ା ମୁଁ 20 ବର୍ଷ ରାଜନୀତି ନଥିଲେ ମଧ୍ୟ ମୁଁ ରାଜନୀତି ପରିବାର ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ଭଦ୍ରକରେ ମୁଁ 20 ବର୍ଷ ହେଲା ବିଭିନ୍ନ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଚତୁର୍ଥ ପର୍ଯ୍ୟାୟ ଭୋଟ୍ରେ ଫୋକସ୍ ରହିଛି କେନ୍ଦ୍ରାପଡ଼ା। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି କ୍ୟାମ୍ପେନ୍ ରେସ୍। ତୁଳସୀ କ୍ଷେତ୍ରରେ ଡେରା ପକାଇଛନ୍ତି ସବୁ ଦଳର ହେଭି ୱେଟ୍। ପ୍ରଚାର ପାଇଁ ଦିନରାତି ଏକକାର କରିଦେଇଛନ୍ତି ପ୍ରାର୍ଥୀ, ହାତରେ ଆଉ ବେଶି ସମୟ ନାହିଁ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଅହରହ ଉଦ୍ୟମ ଚାଲିଛି। ଘର ଘର ବୁଲିକି ପ୍ରଚାର କରୁଛୁ, ରୋଡ୍ ଶୋରେ ଯାଉଛୁ। ମୋ ସହିତ ଆଜି ଅଭିନେତ୍ରା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ରାଜନଗର ପଟ୍ଟାମୁଣ୍ଡେଇବାସୀ ମନ ସ୍ଥିର କରିସାରିଲେଣି ବିଜୁ ଜନତା ଦଳ ସପକ୍ଷରେ ମତ ଦେବା ପାଇଁ। ରାଜ ବବର, ଯିଏକି ଜଣେ ଫିଲ୍ମ ଷ୍ଟାର ଏବଂ ଉତ୍ତରପ୍ରଦେଶର ସଭାପତି, କଂଗ୍ରେସ ସଭାପତି, ସିଏ ଯୋଗ ଦେଇଥିଲେ। ମହିଳା କଂଗ୍ରେସର ସଭାନେତ୍ରୀ ଯୋଗ ଦେଇଥିଲେ। ଟି ଏସ୍ ସିଂହ ଯୋଗ ଦେଇଥିଲେ। ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ। ବହୁ ବିଶିଷ୍ଟ ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏଠି ଲୋକମାନଙ୍କର ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଦେଖିଲେ ଯେମିତି ସେମିତି ଜଣାପଡ଼ୁଛି, ସେମାନେ ଏକ ପରିବର୍ତ୍ତନ ଆହ୍ୱାନ ନେଉଛନ୍ତି। ନିର୍ବାଚନ ପ୍ରଚାର ବେଳେ ବିଜେଡି ଦେଉଛି ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର ସଫଳ ରୂପାୟନ ଓ ବିକାଶର ପ୍ରତିଶ୍ରୁତି। କଂଗ୍ରେସ ମିନିମମ୍ ଇନକମ୍ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଉଥିବା ବେଳେ ବିଜେପି ପରିବର୍ତ୍ତନର ଆହ୍ୱାନ ଦେଇ ପ୍ରଚାରକୁ ସରଗରମ କରୁଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି। ଅନ୍ୟ ଖବରକୁ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ କର୍ମଶାଳା, ଯାହାର ଶୀର୍ଷକ ରହିଛି ସୁସ୍ପର୍ଶ ଏବଂ କୁସ୍ପର୍ଶ। କୁନି କୁନି ପିଲାଙ୍କୁ ଏ ପ୍ରସଙ୍ଗରେ ଅବଗତ କରାଇବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉଭୟ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଓ ପ୍ରାକ୍ ଶୈଶବ ସଂଘ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ମାନେ ଉପରେ ଗୋଟେ ଶିଖିବେ, କାରଣ ଆଜିକାଲି ଗାଁର ପିଲା ବହୁତ ସେଥିରେ ଶିକାର ହେଉଛନ୍ତି, ତେଣୁ ସେଇଟା ଗୋଟେ ଶିଖିବେ। ପ୍ଲସ୍ କିଛି ଗଳ୍ପ ଶୁଣିବେ, ଆଉ ତାପରେ ଏଠି ଗୋଟେ ମଜା ମଜଲିସ୍ କରିକି ଯିବେ। ତ ତାଙ୍କ ମନରେ ଗୋଟେ ରହିବ ଯେ ଶିକ୍ଷାଟା କେତେ ଆନନ୍ଦଦାୟକ, ତାଙ୍କ ମତରେ ସେଇଟା ଗୋଟେ ତାଙ୍କ ମଧ୍ୟରେ ଗୋଟେ ଅନୁଭବ ହେବ। ଭାରତ ମହାସାଗର ନିକଟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଡିପ୍ରେସନରେ ପରିଣତ। ଆଗାମୀ 36 ଘଣ୍ଟା ଭିତରେ ବାତ୍ୟା ଫାନିର ରୂପ ନେବ। 30 ତାରିଖ ସୁଦ୍ଧା ବାତ୍ୟା ତାମିଲନାଡ଼ୁ, ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି, ହେଲେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆଜି 11ଟି ସହରରେ ପାରଦ 40 ଡିଗ୍ରୀ ପାର କରିଛି। ଦ୍ୱିତୀୟ ଦିନ ପାଇଁ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼। ଏଠି ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 43, ଝାରସୁଗୁଡ଼ାରେ 42.2, ଭବାନୀପାଟଣା, ମାଲକାନଗିରି ଓ ସୋନପୁରରେ 42, ସମ୍ବଲପୁରରେ 41.9, ହୀରାକୁଦରେ 41.5, ଅନୁଗୁଳରେ 41.1, ସୁନ୍ଦରଗଡ଼ରେ 40.5, ଫୁଲବାଣୀରେ 40.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତାକାଲିଠାରୁ 3 ଦିନ ଯାଏ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ପ୍ରମୁଖ ଜିଲ୍ଲାରେ ତାତି ଅନୁଭୂତ ହେବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାରେ 40-42 ଡିଗ୍ରୀ ଟେମ୍ପରେଚର୍ ରହୁଛି 10-11 ଜାଗାରେ, ଏବଂ ସେ ତା'ର ସ୍ୱାଭାବିକ ତାପମାତ୍ରା ପାଖାପାଖି ରହୁଛି, 1-2 ଡିଗ୍ରୀ ଅଧିକା ରହୁଛି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଟିକିଏ ହିଟ୍ ହେବ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ରହିବ। କିନ୍ତୁ ବାକି ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାର ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, ସେଠି ତାପମାତ୍ରା ଅଧିକା ରହିବନି। ସେହିପରି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ, ତେଣୁ ସେଠି ତାପମାତ୍ରାର ପ୍ରଭାବ ବେଶୀ ରହିବ ନାହିଁ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମହିଳା 200 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ବିଜୟିନୀ ଦ୍ୟୁତି ଚାନ୍ଦ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୋହା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 200 ମିଟର ରେସ୍ରେ ଦ୍ୟୁତି ଜିତିଥିଲେ ବ୍ରୋଞ୍ଜ ପଦକ। 23.24 ସେକେଣ୍ଡରେ ସେ ଅତିକ୍ରମ କରିଥିଲେ 200 ମିଟର।
ଦୀର୍ଘ ଚାରି ଦିନ ଧରି ଏସିଆନ୍ ଆଥଲେଟିକ୍ ଚମ୍ପିଅନସିପ୍ ଚାଲିଥିଲା ଦୋହା କାତାରରେ। ଆଉ ସେଥିରେ ମୁଁ 100 ମିଟର ଆଉ 200 ମିଟର ଆଉ 400 ରିଲେ ତିନିଟା ଇଭେଣ୍ଟରେ ଭାଗ ନେଇଥିଲି। ଆଉ 100 ମିଟରରେ ମୋର ବ୍ୟକ୍ତିଗତ ବେଷ୍ଟର ବହୁତ ଭଲ ଟାଇମ୍ ଦେଇଥିଲି, ହିଟ୍ରେ 11.28 ଆଉ ସେମିରେ 11.26, ଯେଉଁଟାକି ମୋର ଏ ବର୍ଷର ନ୍ୟୁ ନ୍ୟାସନାଲ୍ ରେକର୍ଡ଼। ଆଉ 200 ମିଟର ବି ମଧ୍ୟ ବହୁତ ଭଲ ଟାଇମ୍ ଦେଇଛି, 11.23.24। ଆଉ ବ୍ରୋଞ୍ଜ ମେଡ଼ାଲ୍ ହାସଲ କଲି, ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ମେଡ଼ାଲ୍ ଆଶାରେ ମୁଁ ଯାଇନଥିଲି, ମୁଁ ଯାଇଥିଲି ମୋ ଟାଇମିଂ ଆଶା, ଯେହେତୁ ଗତ ବର୍ଷ ଅଲମ୍ପିକ୍ ହେବାକୁ ଯାଉଛି ତ ତାହାର ଯେଉଁ କ୍ୱାଲିଫାଇ ଟାଇମ୍ ଅଛି 11.15, ତାକୁ ଟାର୍ଗେଟ୍ ରଖିକି ଏ ବର୍ଷ କେତେ ସ୍ପିଡ଼୍ରେ ବଡି ଅଛି ସେହି ହିସାବରେ ଜାଣିବା ପାଇଁ ପୁରା ତିନିଟାଙ୍କ ଇଭେଣ୍ଟରେ ସାରା ଅଲ୍ ଆଉଟ୍ ଲଗାଇଥିଲି। ଆଉ ଯାହା ହଉ ଭଗବାନଙ୍କ ସହିତ ମୋ ପରିଶ୍ରମ ଫଳ ମୋତେ ମିଳିଛି, ବିଟ ଭଲ ଟାଇମ୍ ଦେଇଛି, ସେହି ହିସାବରେ ପୁଣି ଟ୍ରେନିଂ ଚାଲିବ ଅଲମ୍ପିକ୍ ପାଇଁ। ଦକ୍ଷତା ଦେଖାଇ ପ୍ରଶଂସା ସାଉଁଟିଲେ PCR କର୍ମଚାରୀ। ଗତ 48 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, ଖଣ୍ଡଗିରି ଓ ପଟିଆ ଅଞ୍ଚଳରେ 8 ଜଣ ଲୁଟେରାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛନ୍ତି କମିଶନରେଟ୍ ପୋଲିସର କିଛି କର୍ମଚାରୀ। ସେମାନଙ୍କ ପାଖରୁ ମାରଣାସ୍ତ୍ର, ସୁନାରୂପା ଅଳଙ୍କାର ଜବତ କରିଛନ୍ତି। ଲୁଟେରାଙ୍କ ମଧ୍ୟରେ ଅଛନ୍ତି କିଛି କଲେଜ ପଢ଼ୁଆ ଯୁବକ। ସାହସିକତା ପାଇଁ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଏକ ଦମ୍ପତିଙ୍କଠାରୁ ଅଳଙ୍କାର ଥିବା ବ୍ୟାଗ୍ ଲୁଟି ନେଇ ପଳାଉଥିବା 2 ଜଣ ଲୁଟେରାଙ୍କୁ ପିଛା କରି 3 ଜଣ ଯୁବକ ଧରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ଆମେ ଖାଲି ପୋଲିସ କର୍ମଚାରୀ ନୁହେଁ, ପବ୍ଲିକ ମଧ୍ୟ ଯେଉଁମାନେ ସହାୟତା କରିଛନ୍ତି ଅପରାଧୀଙ୍କୁ ଧରିବାରେ, ତାଙ୍କୁ ମଧ୍ୟ ଆଜି ଆମେ ପ୍ରଶଂସିତ କରିଥିଲୁ। ଏ ନିଶ୍ଚିତ ଭାବରେ ଗୋଟେ ଇନ୍ସପିରେସନ୍ ହେବ ଅନ୍ୟମାନଙ୍କ ପାଇଁ ମଧ୍ୟ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି। ତେଣୁକରି ଆମେ ସବୁ ଯେଉଁଠି ଭଲ କାମ ହେଉଛି ସେଠି ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ ତାଙ୍କୁ ଉଚିତ ଭାବରେ ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ପ୍ରଶଂସା କରିବା ପାଇଁ, ଯାହାଫଳରେ ସେମାନଙ୍କ ମନୋବଳ ତ ଭଲ ରହିବ। ତା ଛଡ଼ା ଅନ୍ୟ ଯେଉଁମାନେ ଅଛନ୍ତି ପୋଲିସ ରେ ଫିଲ୍ଡ ଲେବୁଲ ଫଙ୍କସନାରିଜ୍ ବା PCR ଭ୍ୟାନ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର୍ ହୋଇପାରିବେ ଯେ ହଁ, ଏଇ ପ୍ରକାର କାମ କଲେ ଆମକୁ ପ୍ରଶଂସା ମିଳୁଛି ଏବଂ ସେମାନେ ମଧ୍ୟ ସେଇ ପ୍ରକାର କାମ କରିବାକୁ ଆଗ୍ରହ ପ୍ରକାଶ କରିବେ। ଆକ୍ଚୁଆଲି ସେଦିନ ଆମର ଇଲେକ୍ସନ୍ ବି ଥିଲା, 23 ତାରିଖ ଦିନ ମୁଁ ଭୋଟ ଦେଇକି ଫେରୁଥିଲି ଦ୍ୱିପହର ଟାଇମ୍। ସେତେବେଳେ ରାଜସ୍ଥାନ ଦମ୍ପତି 2 ଜଣ ମାର୍କେଟିଂ କରିବାକୁ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଏରିଆକୁ, ସେଇ ଟାଇମ୍ରେ ଗୋଟେ ବୁଲେଟିନ୍ ଶେଷ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇବା। ବିପଦ ବେଳେ ଦେଖା ନାହିଁ, ଭୋଟ ପାଇଁ ମାସକୁ ଆସୁଛନ୍ତି 10 ଥର। ଏରସମା ନିର୍ବାଚନୀ ସଭାରୁ ମୋଦିଙ୍କୁ ଟାର୍ଗେଟ୍ କଲେ ନବୀନ। ଗୋଟେ ମହାକାଳପଡ଼ା ପାଟକୁରାରେ ମେଗା ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। 1999 କ୍ରମାଗତ କେନ୍ଦ୍ରାପଡ଼ା ଲୋକସଭା ସିଟ୍ କବ୍ଜାରେ ରଖିଛି BJD। କଂଗ୍ରେସ ସହ ହେଉଛି ମୁକାବିଲା, ଅମାନତ ହରେଇ ଆସୁଛି BJP। ଏଥର କଂଗ୍ରେସ ଭୋଟ ଭାଗ କରି ଫାଇଦା ନେବାକୁ କରିଛି ରଣନୀତି। ବାଲେଶ୍ୱରରେ ରାହୁଲଙ୍କ କ୍ୟାମ୍ପେନ୍, ବେରୋଜଗାରୀ ଓ ଚାଷୀ ପ୍ରସଙ୍ଗ ଉଠାଇ ମୋଦିଙ୍କ ଉପରେ ବର୍ଷିଲେ। ଅନିଲ ଅମ୍ବାନୀଙ୍କ ସହ ସମ୍ପର୍କ ନେଇ ଆକ୍ଷେପ, ସେଭଳି ବାରାଣସୀରୁ ନାମାଙ୍କନ ଦାଖଲ କଲେ ମୋଦି। ପବ୍ଲିକ ଲିମିଟେଡ୍ କମ୍ପାନୀ ସତ୍ତ୍ୱେ ବୈଜନ୍ତଙ୍କ ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ଇମ୍ଫା କର୍ମଚାରୀ ଏବଂ OTV। ପ୍ରେସ୍ ମିଟ୍ରେ ଅଭିଯୋଗ ଆଣିଲା BJD, ବୈଜନ୍ତଙ୍କ ସପକ୍ଷରେ ପ୍ରସାରିତ ଖବରକୁ ପେଡ୍ ନ୍ୟୁଜ୍ ଭାବେ ନେବାକୁ CEO ନିକଟରେ ଦାବି। ସରିସରି ଆସୁଛି 4ର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ପ୍ରାର୍ଥୀ ସମର୍ଥକ ଷ୍ଟାର ପ୍ରଚାରକଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍, ସହର ବଜାର ରାସ୍ତାଘାଟ ସବୁଠି ଏବେ ନିର୍ବାଚନୀ ତାତି, ରାତିରେ ବି ନାହିଁ ଫୁର୍ସତ। ଏବଂ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରରେ ଲଘୁଚାପ, 36 ଘଣ୍ଟା ଭିତରେ ନେବ ବାତ୍ୟା ଫାନିର ରୂପ। ଓଡ଼ିଶାରେ ପଡ଼ିବନି ପ୍ରଭାବ, କାଲିଠୁ 3 ଦିନ ଯାଏ ପଶ୍ଚିମ ଓଡ଼ିଶାରେ ବଢ଼ିବ ତାତି, କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆଜିର ଖବରକୁ ଏଇଠି ରଖିବା, ନମସ୍କାର।